ଅନାବନା ଦଳରେ ପରିପୂର୍ଣ୍ଣ ହୋଇଥିବା ଏହି ପୋଖରୀ ଉପରେ ଟିକିଏ ନଜର ପକାନ୍ତୁ। ଚାରିଆଡ଼େ ଅନାବନା ଘାସ ଓ ଦଳର ଏକ ଆସ୍ତରଣ ମାଡ଼ି ବସିଛି। ପଡ଼ିଆର ଭ୍ରମ ସୃଷ୍ଟି କରୁଥିବା ଏହି ଜାଗା ପ୍ରକୃତରେ ଏକ ପଡ଼ିଆ ନୁହଁ, ଏହା ଜଳଭର୍ତ୍ତି ବିରାଟ ଏକ ପୋଖରୀ। ବର୍ଷ ବର୍ଷ ଧରି ସଫା ନହେବାରୁ ଏଭଳି ସ୍ଥିତିରେ ପହଞ୍ଚି ଯାଇଛି। ଗ୍ରାମବାସୀ କହନ୍ତି, ରାଜପୁରରେ ଥିବା ସର୍ବମୋଟ ତିନୋଟି ପୋଖରୀ ମଧ୍ୟରୁ ଏହା ହେଉଛି ପ୍ରଥମ ପୋଖରୀ। ଏଠାରେ ଗାଧୋଇଲେ ଦେହ କୁଣ୍ଡାଇ ହୋଇ ଫଳି ଯାଉଛି। ବ୍ୟବହାର ଉପଯୋଗୀ ନ ହୋଇପାରିବାରୁ ଆମେ ସରପଞ୍ଚ ଓ ପ୍ରଶାସନର ନଜରକୁ ଆଣିଲୁ। କେହି କର୍ଣ୍ଣପାତ ନ କରିବା କାରଣରୁ ଗାଁର ଯୁବକମାନେ ନିଷ୍ପତ୍ତି ନେଇ ଦଳ ସଫା ପାଇଁ ଏଠାକୁ ଆସିଛୁ। ଏ ପୋଖରୀ ବହୁତ ଦିନ ହେଲା ଦଳ ହେଇକିରି ଅଛି, କେହି ମନ ଜ୍ଞାନ ଦେଉନଥିଲେ। ଆମ ଗାଁର କିଛି ଯୁବଗୋଷ୍ଠୀ ଦ୍ୱାରା ସବୁ ସହାୟତା ଦ୍ୱାରା ଆମେ ଏ ଗାଁର ପୋଖରୀଟାକୁ ଆମେ ସଫା କରିବା ପାଇଁ ଆଗେଇ ଆସୁଛୁ। ସମସ୍ତ ଯୁବକ ଏକଜୁଟ ହୋଇ ସେ ବନ୍ଧ ଦଳ ବାହାର କରିବା, ଯେଉଁଟାକି ଆମର ମା ଭଉଣୀ ସବୁ ଗାଧୋଇବେ। ଏଥିପାଇଁ ଆମେ ସମସ୍ତେ ଅଣ୍ଟା ପିଡ଼ି ଏ ବନ୍ଧ ଦଳ ନିର୍ମାଣ କରିବା ପାଇଁ ଏକମତ ହୋଇ କରିଆସୁ। ସରକାର ବିଭିନ୍ନ ଯୋଜନା କରୁଛନ୍ତି, ସରକାର କରୁଥିଲେ ମଧ୍ୟ କିନ୍ତୁ ଆମର ଏ ପଞ୍ଚାୟତ ପାଇଁ କୌଣସି ପ୍ରକାର କାମ ହୋଇପାରିନାହିଁ। ଶ୍ରମଦାନରେ ଆରମ୍ଭ ହୋଇଛି ବାରି ପୋଖରୀ ପୁନରୁଦ୍ଧାର। ପାଣି ଭିତରେ ପଶି କେତେକ ଦା ସାହାଯ୍ୟରେ ଦଳଗୁଡ଼ିକୁ କାଟୁଥିବା ବେଳେ ଅନ୍ୟମାନେ ଦଳକୁ ବନ୍ଧଗୁଡ଼ା ଯାଏଁ ଟାଣି ନେଉଛନ୍ତି। ସଂଖ୍ୟାରେ କମ୍ ହେଲେ ହିଁ ଏମାନଙ୍କ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ପିଲାଠୁ ବୁଢ଼ା ଯାଏଁ ସାମିଲ ହୋଇଛନ୍ତି ଏଭଳି ମିଶନରେ। କାମରେ ବି ପ୍ରତିଫଳିତ ହୋଇଛି ଏମାନଙ୍କ ଏକତା। ଖୁବ୍ କମ୍ ସମୟ ମଧ୍ୟରେ ଏକ ବଡ଼ ଅଂଶ ସଫା ହୋଇଯାଇଥିବାରୁ କାମରେ ଲାଗିଥିବା ଯୁବକମାନଙ୍କ ମୁହଁ ଉଜ୍ଜଳ ଦେଖାଯାଉଛି। ଜଣେ ଶ୍ରମଦାନକାରୀ ଖୁସିରେ ପାଣିରେ କୁଦାମାରି ଆରମ୍ଭ କରିଦେଇଛନ୍ତି ପହଁରା। ଦଳଗାଡ଼ିଆ ପାଲଟିଥିବା ଏହି ପୋଖରୀ ପୁନରୁଦ୍ଧାର ପାଇଁ ଯେତେବେଳେ କେହି ଶୁଣିଲେନି, ସୋମନାଥ ପଣ୍ଡାଙ୍କ ନେତୃତ୍ୱରେ ଶ୍ରମଦାନ ହେଉଥିବା କହିଥିଲେ ଗାଁର ୱାର୍ଡ ମେମ୍ବର ଅମୃତ ପଲେଇ ଓ ଚକ୍ରପାଣି ପଲେଇ। ପୋଖରୀ ସମସ୍ୟା ଥିବା ଯୋଗୁଁ ଲୋକମାନଙ୍କର ବହୁତ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍, ବହୁତ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଗୋଟେ ବନ୍ଧ ଗୋଟେ ଅଛି ତ ସେଥିପାଇଁ ଲୋକମାନେ ବ୍ୟବହାର ମଧ୍ୟ କରିପାରୁନାହାନ୍ତି। ଯଦି ସରକାର ପ୍ରଶାସନ ଚାହିଁବ ବନ୍ଧଟା ସଫା ହୋଇପାରିଥାନ୍ତା, କିନ୍ତୁ ସେସବୁ ଯେତେବେଳେ ନ କଲେ ଆମର ଯୁବଗୋଷ୍ଠୀ ଏବଂ ବୃଦ୍ଧ ଗୋଷ୍ଠୀ ମିଶି ଆମର ଜଣେ ଭାଇ ସୋମନାଥ ପଣ୍ଡା ତାଙ୍କର ସହଯୋଗ କ୍ରମେ ଏ ବନ୍ଧଟି କରିଛନ୍ତି। ଆମ ଗାଁର ସରପଞ୍ଚ ଅଛନ୍ତି, ତାଙ୍କେ ରାତି ପାଇଲେ ଦେଖୁଛନ୍ତି। ଏଇଠି ସର୍ବସାଧାରଣ ରାତି ଦିନ ସମସ୍ତେ ନିର୍ଭର କରୁଛନ୍ତି। ଏଇଠି ଲାଇଟ୍ ଲଗାଇବା ପାଇଁ ମଧ୍ୟ ଆମେ ଅଭିଯୋଗ କରୁଛୁ। ଆମେ ଗୋଟେ ୱାର୍ଡ଼ ମେମ୍ବର, ଆମେ ଅଭିଯୋଗ କଲେ ମଧ୍ୟ ଲାଇଟ୍ ଘଣ୍ଟେ ଲଗାଉନାହାନ୍ତି। ତାଙ୍କର ଚିନ୍ତାଧାରା ପରିବର୍ତ୍ତନ ହୋଇଛି, ସେ ଖାଲି ଗୋଟେ ସାଇ ମମତା ନେଇ କାମ କରୁଛନ୍ତି, କୌଣସି ପୁରା ପଞ୍ଚାୟତରେ ଡେଭଲପ୍ କରିବା ତାଙ୍କର ଚିନ୍ତା ନାହିଁ। ରାଜପୁର ଗ୍ରାମବାସୀଙ୍କ ଏଭଳି ପ୍ରୟାସ ପଡ଼ୋଶୀ ଗାଁଗୁଡ଼ିକ ପାଇଁ ଉଦାହରଣ ପାଲଟିଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।